ସେତେବେଳେ ବିଜେପି ବାଲା ହାଲା କରୁଥିଲେ ଯେ ଗ୍ୟାସ୍ ଦର ବଢିଗଲା। କିନ୍ତୁ ସବୁଠୁ ସରମର କଥା, ଲଜ୍ଜାର କଥା, ବର୍ତ୍ତମାନ ସେ ଦରଟା 1000 ପାର ହେଇଗଲା। ଏବଂ ଏଇ ଯୁଦ୍ଧ ନାଁରେ, ଯୁଦ୍ଧରେ ଯେଭଳି ଭାବରେ ନିଜକୁ ଶୋ କଲେ ନରେନ୍ଦ୍ର ମୋଦି, ଭାରତ ବର୍ଷର ଇଜ୍ଜତକୁ ଯେଭଳି ଭାବରେ ବର୍ବାଦ କରିଦେଲେ, ତା ଫଳରେ ଆଜି ଗ୍ୟାସ୍ ଆମକୁ ମିଳୁନାହିଁ। ଏବଂ ଗ୍ୟାସଟାକୁ ଅଭାବନୀୟ ଅଭାବ ସୃଷ୍ଟି କରି, ଫଲ୍ସ ଫଲ୍ସ ଅଭାବ ସୃଷ୍ଟି କରି, କୃତ୍ରିମ ଅଭାବ ସୃଷ୍ଟି କରି ଯେଭଳି ଭାବରେ ଦରଦାମ ବୃଦ୍ଧି କରୁଛନ୍ତି, ତାହା ଜନସାଧାରଣଙ୍କୁ ବାଧୁଛି। ଆପଣମାନେ ଜାଣିଛନ୍ତି, ଏମାନେ ଉଜାଲା ଗ୍ୟାସ୍ ନାଁରେ କିଛି ଦିନ ବାଣ୍ଟିଲେ। କିନ୍ତୁ ସେ ଗରିବ ଲୋକଟି 1000 ଟଙ୍କା, 1100 ଟଙ୍କା ଦେଇ ଗ୍ୟାସ୍ କିଣିଲେ କିଣିପାରିବ? ସେ ଯନ୍ତ୍ରପାତି ତାର ଘରେ ଖତ ଖାଉଛି, ସେ ଗ୍ୟାସ୍ ଲଗେଇ ପାରୁନି। ତେଣୁ ଆମେ ସରକାରକୁ ଚେତନା କରିଦଉ, ଚେତନା ଚେତନା ଦେବା ପାଇଁ ଚାହୁଁଛୁ ଯେ ସରକାର ଦରଦାମ ଉପରେ ନିଜକୁ ଆଉ ଥରେ ଚିନ୍ତା କରନ୍ତୁ ଏବଂ ଦରଦାମକୁ ଯଥାଯଥ ନେଇକି ଥୁଅନ୍ତୁ। ତା ନହେଲେ ଆଗାମୀ ଦିନରେ ଭାରତ ବର୍ଷରେ ଜନ ଆନ୍ଦୋଳନ ଗଢ଼ି ଉଠିବ, ଯୋଉଥିପାଇଁ ସରକାର ଦାୟୀ ରହିବ।